ନମସ୍କାର, ମୁଁ ସୁବ୍ରତ କୁମାର ସାହୁ। ଆଜି ମୁଁ ଆସିଛି ଆପଣମାନଙ୍କ ସହିତ ଆଲୋଚନା କରିବି ସାରଳା ଦାସ କୃତ ମହାଭାରତରେ ଚରିତ୍ର ଚିତ୍ରଣ ସମ୍ପର୍କରେ। ଯିଏକି ପ୍ରଥମ ଚରିତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ସେ ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ସାରଳା ଦାସ ନିଜର କୃତିତ୍ୱ ସାରଳା ମହାଭାରତରେ ଶ୍ରୀକୃଷ୍ଣଙ୍କର ଚରିତ୍ରକୁ କଣ ବର୍ଣ୍ଣନା କରିଛନ୍ତି, ସେଇଟା ଆମେ ବୁଝିବା। ଶ୍ରୀକୃଷ୍ଣ ହେଉଛନ୍ତି ପାଣ୍ଡବଙ୍କର ପରମ ସଖା। ମହାଭାରତର ଯୁଦ୍ଧର ପରିକଳ୍ପନା ଆଉ ପରିଚାଳନା ମୂଳରେ ତାଙ୍କର ଅଦୃଶ୍ୟ ହସ୍ତର ଇଙ୍ଗିତ ନିହିତ। ପାଣ୍ଡବ ମାନଙ୍କର ପରମ ସଖା ହେଉଛନ୍ତି ଶ୍ରୀକୃଷ୍ଣ। ମହାଭାରତର ଆରମ୍ଭ ଠାରୁ ଶେଷ ଯାଏଁ ନିଜର ଆଙ୍ଗୁଳିରେ ଧରି ରଖିଥିଲେ ଶ୍ରୀକୃଷ୍ଣ, ଆଉ ଶ୍ରୀକୃଷ୍ଣ ହିଁ ଲୀଳା ରଚିଛନ୍ତି ଏହି ମହାଭାରତରେ। ସାରଳା ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ କବି ଯେ ଶ୍ରୀକୃଷ୍ଣଙ୍କୁ ନୀଳାଚଳର ଜଗନ୍ନାଥଙ୍କ ସହିତ ଚିହ୍ନିତ କରିଛନ୍ତି। ସାରଳା ଦାସ ନିଜ ପୁସ୍ତକରେ ଆଉ କଣ ବର୍ଣ୍ଣନା କରିଛନ୍ତି ଶ୍ରୀକୃଷ୍ଣଙ୍କ ବିଷୟରେ କି ଶ୍ରୀକୃଷ୍ଣ ନୀଳାଚଳର ଜଗନ୍ନାଥଙ୍କ ସହିତ ସମନ୍ୱିତ, ଅର୍ଥାତ୍ ଜଗନ୍ନାଥ ଯିଏ ଶ୍ରୀକୃଷ୍ଣ ସିଏ ବୋଲି ସାରଳା ଦାସ ଏଠାରେ ବର୍ଣ୍ଣନା କରିଛନ୍ତି। ତାଙ୍କ ପରିକଳ୍ପନାରେ ଜାରା ଶବର ଦ୍ୱାରା ଶ୍ରୀକୃଷ୍ଣ ନିହତ ହେବା ପରେ ତାଙ୍କ ମୃତପିଣ୍ଡ ଅଗ୍ନିରେ ଦଗ୍ଧୀଭୂତ ନ ହେବାରୁ ତାହାକୁ ସମୁଦ୍ରରେ ଭସାଇ ଦିଆଯାଇଛି, ଯାହା ପରବର୍ତ୍ତୀ କାଳରେ ନୀଳାଚଳ ଠାରେ ଦାରୁବ୍ରହ୍ମ ରୂପେ ପୂଜିତ ହୋଇଛି। ତ ସାରଳା ଦାସ କଣ ବର୍ଣ୍ଣନା କରିଛନ୍ତି? ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପରେ କଣ ତାଙ୍କର କଣ କୋଉ ରୂପ ଜନ୍ମ ନେଇଛି, ସେଇଟା ବର୍ଣ୍ଣନା କରିଛନ୍ତି। କଣ ବର୍ଣ୍ଣନା କରିଛନ୍ତି ନା, ସେ କଳ୍ପନା କରିକି ନିଜର ମହାଭାରତରେ ଲେଖିଛନ୍ତି କି ଗୋଟେ ଜାରା ଶବର ଅଛି, ସେ ଜାରା ଶବର ଦ୍ଵାରା ଶ୍ରୀକୃଷ୍ଣଙ୍କର ମୃତ୍ୟୁ ଘଟିଛି। ତାପରେ କଣ ହେଇଛି? ତାଙ୍କର ମୃତ୍ୟୁ ପିଣ୍ଡଟା କାହାର? ଆମର ଶ୍ରୀକୃଷ୍ଣଙ୍କର। ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପିଣ୍ଡ ଅଗ୍ନିରେ ଦଗ୍ଧୀଭୂତ ନ ହେବାରୁ, ଅର୍ଥାତ୍ ଅଗ୍ନିରେ ଦହନ ନ ହେବାରୁ ତାକୁ ସମୁଦ୍ରରେ ଭସାଇ ଦିଆଯାଇଛି ହେଲା, ଯାହା ପରବର୍ତ୍ତୀ କାଳରେ ନୀଳାଚଳ ଠାରେ ଦାରୁବ୍ରହ୍ମ ରୂପେ ପୂଜିତ ହୋଇଅଛି। ତାପରେ କଣ ବର୍ଣ୍ଣନା କରିଛନ୍ତି? ମୂଳ ମହାଭାରତରେ ଶ୍ରୀକୃଷ୍ଣ ଜଣେ ସାଧୀ ଓ ବିଜ୍ଞ ବ୍ୟକ୍ତି ଭାବରେ ଚିତ୍ରିତ। ମୂଳ ମହାଭାରତ ଅର୍ଥାତ୍ ସଂସ୍କୃତ ମହାଭାରତରେ ବେଦବ୍ୟାସ କଣ ବର୍ଣ୍ଣନା କରିଥିଲେ କି ଶ୍ରୀକୃଷ୍ଣ ହଉଛନ୍ତି ଜଣେ ସାଧୁ ଆଉ ଜଣେ ବିଜ୍ଞ ବ୍ୟକ୍ତି। ମାତ୍ର ସାରଳା ଦାସ ତାଙ୍କୁ ଚିତ୍ରଣ କରିଛନ୍ତି ଯେ କୂଟନୀତି ନିପୁଣ ଥିବା ଆଉ ରାଜନୀତିଜ୍ଞ ଭାବରେ। ସେ ଜଣେ ସାଧାରଣ ମଣିଷ। କାହାକୁ ବର୍ଣ୍ଣନା କରିଛନ୍ତି? ଶ୍ରୀକୃଷ୍ଣଙ୍କୁ। କିଏ? ସାରଳା ଦାସ। ପ୍ରଖ୍ୟାତ ସମାଲୋଚକ ଶ୍ରୀ ସୁରେନ୍ଦ୍ର ମହାନ୍ତିଙ୍କ ମତରେ ସଂସ୍କୃତ ମହାଭାରତର ପରମ ଜ୍ଞାନୀ, ତତ୍ତ୍ୱଦର୍ଶୀ ଓ ଅନାସକ୍ତ କର୍ମଯୋଗର ମନ୍ତ୍ରଗୁରୁ ଥିଲେ ଶ୍ରୀକୃଷ୍ଣ। ଏଇଟା ଏଇ ମତ ଦେଇଛନ୍ତି ସୁରେନ୍ଦ୍ର ମହାନ୍ତି। ସାରଳା ମହାଭାରତରେ ସାରଳା ଦାସ ଏଟାକୁ ଲେଖିଛନ୍ତି। ପାଣ୍ଡବ ମାନଙ୍କର ସେ ଥିଲେ ସଖା। ସୁଖ ଦୁଃଖ, ଭଲ ମନ୍ଦ, ସୁଦିନ ଦୁର୍ଦିନ ସବୁ ସମୟରେ ସେ ପାଣ୍ଡବ ମାନଙ୍କ ପାଖରେ ଉପସ୍ଥିତ ରହୁଥିଲେ। କିଏ? ଶ୍ରୀକୃଷ୍ଣ। ରାଜସୂୟ ଯଜ୍ଞ କାଳରେ ସେ ନିଜେ ସବୁ କଥା ବୁଝିଛନ୍ତି। ପରିବା ପତ୍ର କଟା ଠାରୁ ଆରମ୍ଭ କରି ନିମନ୍ତ୍ରିତ ରାଜାମାନଙ୍କର ଖାଦ୍ୟପେୟ, ଶୟନ ପର୍ଯ୍ୟନ୍ତ ବୋଲି ସାରଳା ଦାସ ଏଠାରେ ବର୍ଣ୍ଣନା କରିଛନ୍ତି। ପାର୍ଥ ରଥରେ ସାରଥୀ ହୋଇ ନିଜ ବନ୍ଧୁ ବତ୍ସଳତା ପ୍ରମାଣିତ କରିଛନ୍ତି। କିଏ? ଶ୍ରୀକୃଷ୍ଣ। ଯେତେବେଳେ ଅର୍ଜୁନ କୁରୁକ୍ଷେତ୍ରକୁ ଯାଇଛନ୍ତି ଯୁଦ୍ଧ କରିବା ପାଇଁ, ସେତେବେଳେ ଅର୍ଜୁନଙ୍କର ସାରଥୀ ସାଜିଛନ୍ତି ଶ୍ରୀକୃଷ୍ଣ। ପାଣ୍ଡବ ମାନଙ୍କୁ ଯୁଦ୍ଧରେ ବିଜୟ କରିବାକୁ ସେ ସମସ୍ତ ପ୍ରକାର ହୀନ ଚକ୍ରାନ୍ତ ଓ କୂଟ ଷଡ଼ଯନ୍ତ୍ରର ଆଶ୍ରୟ ନେଇଛନ୍ତି। ଦ୍ରୋଣ, କର୍ଣ୍ଣ, ଭୀଷ୍ମ, ଜୟଦ୍ରଥ, ଦୁର୍ଯ୍ୟୋଧନ, ଅଭିମନ୍ୟୁ ପ୍ରଭୃତି ଯୋଦ୍ଧାଙ୍କୁ ସେ ଅନ୍ୟାୟ ଓ ଅନୀତି ରଣନୀତିରେ ନିଧନ କରାଇଛନ୍ତି। ଯଦି ଆ ଭିତରୁ ଆମେ ଦେଖିବା, ଅଭିମନ୍ୟୁ ଚକ୍ରବ୍ୟୁହରେ ତାର ନିଧନ ହୋଇଥିଲା, କିନ୍ତୁ ପ୍ରକୃତ ଅର୍ଥରେ କହିବା ପାଇଁ ଗଲେ ଚକ୍ରବ୍ୟୁହ ଯୋଉ ରଚା ଯାଇଥିଲା ସେଇଟା ଅର୍ଜୁନଙ୍କ ପାଇଁ ରଚା ଯାଇଥିଲା, କିନ୍ତୁ ଆମର ଅଭିମନ୍ୟୁକୁ ସେଠିରେ ଫସାଇ ଦିଆଯାଇଥିଲା। କିଏ ଫସାଇଥିଲେ ନା ସେହି ଶ୍ରୀକୃଷ୍ଣ। କହୁନାହାନ୍ତି କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତ ଏଠାରେ ସବୁ ଲୀଳା, ସବୁ ଚକ୍ରାନ୍ତ କିଏ ରଚିଛନ୍ତି? ଶ୍ରୀକୃଷ୍ଣ ହିଁ ରଚିଛନ୍ତି। ଆମର ଅର୍ଜୁନଙ୍କର ମୃତ୍ୟୁ କେବଳ ଜଣଙ୍କ ହାତରେ ଥିଲା, ସେ ହଉଛନ୍ତି ଅଭିମନ୍ୟୁ। କିନ୍ତୁ ଅଭିମନ୍ୟୁ କଣ କରିବେ? ଯେତେବେଳେ ମାରିଦେବେ, ଅର୍ଥାତ୍ ଅର୍ଜୁନଙ୍କୁ ଯେତେବେଳେ ନିଧନ କରିବେ, ସେତେବେଳେ କଣ ଅନ୍ୟାୟ ପ୍ରତି, ସରି, ପ୍ରତି ଅନ୍ୟାୟ ହୋଇଯିବ। ଅର୍ଥାତ୍ ଯଦି ଅର୍ଜୁନ ମରିଯିବେ ତାହେଲେ ପାଣ୍ଡବ ମାନଙ୍କ ପ୍ରତି ଅନ୍ୟାୟ ହୋଇଯିବ। ଏମିତି ଏହିପରି ଭାବରେ ଶ୍ରୀକୃଷ୍ଣ ଅନେକଙ୍କୁ ମଧ୍ୟ ନିଜର କୂଟନୀତି ଛଳରେ କଣ କରିଛନ୍ତି? ବଧ କରିଛନ୍ତି। ଆଉ କଣ ଲେଖା ହେଇଛି? କେବଳ ସେତିକି ନୁହେଁ, କୁରୁକୁଳ ନାଶ ନିମନ୍ତେ ସେ ଅନେକ ଅସତ୍ ଉପାୟ ଅବଲମ୍ବନ କରିଛନ୍ତି। କିଭଳି ଭାବେ କୁରୁ କୁରୁ ଆମର କୁରୁକୁଳ କିଭଳି ଭାବେ କୁରୁବଂଶ କିଭଳି ଭାବେ ନିପାତ ହବ ସେ ସମ୍ପର୍କରେ ମଧ୍ୟ ଅନେକ ପ୍ରକାର ଅସତ୍ ମାନେ ମିଥ୍ୟା ଉପାୟରେ ଅନେକ ପ୍ରକାର ଅବଲମ୍ବନ କରିକି ଉପାୟ ପାଞ୍ଚିଛନ୍ତି। ଅତି ତଞ୍ଚକତାର ସହିତ ସେ ଦୁର୍ଯ୍ୟୋଧନକୁ ପାଣ୍ଡବମାନଙ୍କ ନିମନ୍ତେ 5 ଖଣ୍ଡ ଗ୍ରାମ ମାଗିଛନ୍ତି। ଆଉ କଣ କରିଛନ୍ତି ନା ଦୁର୍ଯ୍ୟୋଧନକୁ ପଞ୍ଚ ପାଣ୍ଡବଙ୍କ ପାଇଁ 5ଟି ଗ୍ରାମ ମାଗିଛନ୍ତି। କୌରବମାନଙ୍କ ଦ୍ୱାରା ଏହା ପ୍ରତ୍ୟାଖ୍ୟାତ ହେବାର ଅନ୍ତରାଳରେ ଥିବା ପ୍ରଧାନ କାରଣ ହେଉଛି ଶ୍ରୀକୃଷ୍ଣଙ୍କ ଅନିଚ୍ଛା ଜନିତ ଚାତୁର୍ଯ୍ୟ। ଶ୍ରୀକୃଷ୍ଣଙ୍କ ଦ୍ୱାରା ଏହି ଗ୍ରାମ ପାଇବାର ପ୍ରାର୍ଥନା ଏପରି ଅଭିସନ୍ଧିପୂର୍ଣ୍ଣ ଭାଷାରେ କରାଯାଇଛି ଯେ ତାହା ଯଦି କାର୍ଯ୍ୟକାରୀ ହୋଇଥାନ୍ତା ତେବେ କୌରବମାନଙ୍କୁ ମୁଣ୍ଡ ଗଞ୍ଜିବା ପାଇଁ ସାମାନ୍ୟ ସ୍ଥାନ ମଧ୍ୟ ମିଳିନଥାନ୍ତା। ତ ସାରଳା ଦାସ ନିଜର ମହାଭାରତରେ ନିଜେ ଓଡ଼ିଆରେ ଲେଖିଥିବା ମହାଭାରତରେ ଏସବୁ ବର୍ଣ୍ଣନା କରିଛନ୍ତି। ଆଉ କଣ ବର୍ଣ୍ଣନା କରିଛନ୍ତି? ସାରଳା ଦାସଙ୍କ ଲେଖନୀରେ ସେ ପୁଣି ଅତି ହୀନ ଓ ନୀଚ ପ୍ରକୃତି ବିଶିଷ୍ଟ ଜଣେ ସାଧାରଣ ମଣିଷ ବୋଲି ଶ୍ରୀକୃଷ୍ଣଙ୍କୁ ସୂଚାଇଛନ୍ତି। ପାରିଜାତ ହରଣ ଓ ଜରାସନ୍ଧ ବଧ ପ୍ରଭୃତି ବିବରଣୀରେ ତାଙ୍କର ଏକ ପ୍ରକାର ନୀଚ କାର୍ଯ୍ୟର ପରିଚୟ ମିଳେ। ପାରିଜାତ ହରଣ ଅର୍ଥାତ୍ ଯେତେବେଳେ ସମୁଦ୍ର ମନ୍ଥନ ବେଳେ ଅନେକ ପ୍ରକାର ହସ ଅସ୍ଥି ଏମିତି ଅନେକ ପ୍ରକାର ମୂଲ୍ୟବାନ ଜିନିଷ ମାନେ ବାହାରିଥିଲା, ସ୍ୱର୍ଗରେ ଏମିତିକି ଅପ୍ସରୀ ମାନେ ମଧ୍ୟ ବାହାରିଥିଲେ। ତା ସହିତ ଗୋଟେ ପାରିଜାତ ଗଛ, ଗୋଟେ ପାରିଜାତ ବାହାରିଥିଲା, ଗୋଟେ ଗଛର ନାଁ ଯୋଉଟା କି ସ୍ୱର୍ଗରେ ରହିଥାଏ। ସେଇ ପାରିଜାତ ଗଛକୁ ପାରିଜାତ ସରି ପାରିଜାତ ଫୁଲକୁ ପାଇବା ପାଇଁ ଆମର ଶ୍ରୀକୃଷ୍ଣ କଣ କରିଥିଲେ? ହରଣ କରିଥିଲେ। ଆଉ କଣ ଜରାସନ୍ଧଙ୍କୁ ମଧ୍ୟ ବଧ କରିଥିଲେ। ଜରାସନ୍ଧକୁ ମାରିବାକୁ ଯାଇ ସେ ପ୍ରହରୀ ଗଧର ସହାୟତା ନେଇଥିଲେ। ଜରାସନ୍ଧକୁ ମାନେ ନିହତ କରିବା ପାଇଁ ସେ କାହାର ସହାୟତା ନେଇଥିଲେ ବୋଲି କବି ସାରଳା ଦାସ ବର୍ଣ୍ଣନା କରିଛନ୍ତି? ପ୍ରହରୀ ଗଧର ସହାୟତା ନେଇଥିଲେ। ଶେଷରେ ଗଧର ପାଦ ଛୁଇଁଛନ୍ତି, କାରଣ ଜଣକୁ ସାହାଯ୍ୟ କରି ମାନେ ଜଣଙ୍କର ସାହାଯ୍ୟ ନେଲେ ପରବର୍ତ୍ତୀ ସମୟରେ ତାକୁ ଆମେ କୃତଜ୍ଞତା ଜ୍ଞାପନ କରିଥାଉ। ଠିକ ସେହିପରି ଏଠାରେ ଶ୍ରୀକୃଷ୍ଣ ମଧ୍ୟ ଗଧର ସେଇ ପ୍ରହରୀ ଗଧର ସହାୟତା ଲୋଡ଼ିଛନ୍ତି ଆଉ ଶେଷରେ ସେହି ପ୍ରହରୀ ଗଧର ପାଦ ମଧ୍ୟ ଛୁଇଁଛନ୍ତି। ତେଣୁ ଏଇଠାରେ ଆମେ କଣ ବୁଝୁଛନ୍ତି କି ଶ୍ରୀକୃଷ୍ଣ ଛଳେ ବଳେ କୌଶଳେ କିଭଳି ଭାବେ କାର୍ଯ୍ୟ ସାଧନ କରିବାରେ କୁଶଳୀ ଥିଲେ ତାହା ଏଠାରେ କବି ବର୍ଣ୍ଣନା କରିଛନ୍ତି ନିଜର କୃତି ଅର୍ଥାତ୍ ମହାକାବ୍ୟ, ଯୋଉଟା କି ଓଡ଼ିଆ ଜାତିରେ ସର୍ବନାମରେ ଅର୍ଥାତ୍ ଓଡ଼ିଆ ଜାତିରେ ଏକ ଗୌରବମୟ ଗାଥା ଭାବରେ ବର୍ଣ୍ଣିତ ଓଡ଼ିଆ ମହାଭାରତରେ ସେହାକୁ ଉଲ୍ଲେଖ କରିଛନ୍ତି।